କ'ଣ ପାଇଁ ପ୍ରଭୁ ଜଗନ୍ନାଥ ମାଟିର କ୍ଷୀରି ଖାଇଲେ? ପୁରୀ ଜିଲ୍ଲାର ଏକ ଛୋଟ ଗାଁରେ ରହୁଥିଲା ଏହି ବୃଦ୍ଧା ମା। ଦୁନିଆରେ ତାର ବୋଲି କେହି ନଥିଲେ। ସେ ସାରା ଗାଁରୁ ମାଗି ଯାଚି ଯେଉଁ ଚାଉଳ ଓ ନଡ଼ିଆ ସଂଗ୍ରହ କରିଥିଲା, ସେଥିରେ ବହୁତ ଶ୍ରଦ୍ଧାରେ ମହାପ୍ରଭୁଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରିଥିଲା। ଗାଁରୁ ପାଦରେ ଚାଲି ଚାଲି ସେ ବଡ଼ ଦେଉଳରେ ପହଞ୍ଚିଲା। କିନ୍ତୁ ମନ୍ଦିରର ଜଗୁଆଳି ତାର ଚିରା କାନି ଓ ଗରିବୀ ଦେଖି ତାକୁ ଭିତରକୁ ଯିବାକୁ ଦେଲେ ନାହିଁ, ବରଂ ତାକୁ ସିଂହଦ୍ୱାର ବାହାରକୁ ଫିଙ୍ଗିଦେଲେ। ମାଟି ପାତ୍ରଟି ଭାଙ୍ଗି ସବୁ କ୍ଷୀରି ମାଟିରେ ମିଶିଗଲା। ମା କାନ୍ଦି କାନ୍ଦି କହିଲା, "ମୋ କାଳିଆକୁ ଭୋକ କରୁଥିବ, ମୁଁ କେମିତି ତାକୁ ଖୁଆଇବି?" ଠିକ୍ ସେହି ସମୟରେ ମନ୍ଦିର ଭିତରେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା। ଗର୍ଭଗୃହରେ ମହାପ୍ରଭୁଙ୍କ ଓଠରେ ମାଟି ଲାଗିଥିବା କ୍ଷୀରିର ଦାଗ ସ୍ପଷ୍ଟ ଦେଖାଯାଉଥିଲା। ବଡ଼ ବଡ଼ ସେବାୟତମାନେ ଆଶ୍ଚର୍ଯ୍ୟ ହୋଇଗଲେ। କେହି ବୁଝିପାରିଲେ ନାହିଁ ଯେ ସୁନା ଥାଳିର 56 ଭୋଗ ଛାଡ଼ି ମହାପ୍ରଭୁ ମାଟି ଲାଗିଥିବା କ୍ଷୀରି କେମିତି ଖାଇଲେ। ଭଗବାନ ସେବାୟତଙ୍କ ସ୍ୱପ୍ନରେ ଆସି କହିଲେ, "ବାହାରେ ପୁରୀର ମୋ ମା କାନ୍ଦୁଛି। ସେ ମୋ ପାଇଁ ଯାହା ଆଣିଥିଲା, ମୁଁ ସେଇଆ ହିଁ ଖାଇଛି।" ସତରେ ଭଗବାନ ଧନ ଦେଖନ୍ତି ନାହିଁ, ସେ କେବଳ ଭକ୍ତିର ଭୋକିଲା। ଏହି ହୃଦୟସ୍ପର୍ଶୀ କାହାଣୀ ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।